ଆପଣଙ୍କ ଆଖି ପାଇଁ ପଦେ। ଆଜି ଆମେ ଜାଣିବା ଆଖି ଧରା ରୋଗ କ'ଣ। ଆଖି ଧରା ରୋଗ କୌଣସି ନୂଆ ରୋଗ ନୁହେଁ। ଏହା ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ। ଏହା ବିଶେଷତଃ ବର୍ଷା ଦିନରେ ହୋଇଥାଏ। ଏହା ଏକ ସ୍ପର୍ଶଜନିତ ସଂକ୍ରାମକ ରୋଗ ଅଟେ। ଏଣୁ ଟିକିଏ ସଚେତନତା, ଟିକିଏ ସତର୍କତା ଯଦି ଅବଲମ୍ବନ କରିପାରିବା ତାହେଲେ ଆମେ ଏହି ରୋଗରୁ ରକ୍ଷା ପାଇପାରିବା। ଆଜି ଆମେ ଜାଣିବା ଆଖି ଧରା ରୋଗ କ'ଣ, ତା'ର କାରଣ, ତା'ର ନିରାକରଣ ଏବଂ ଟ୍ରିଟମେଣ୍ଟ। ପ୍ରଥମତଃ ଏଥିରେ କୌଣସି ଭୟଭୀତ ହେବାର ନାହିଁ, କାରଣ ଏହା ଏକ ସେଲ୍ଫ ଲିମିଟିଂ କଣ୍ଡିସନ୍ ଅଟେ। ଏହା ୟୁଜୁଆଲି 5ରୁ 7 ଦିନ ଭିତରେ ଭଲ ହୋଇଥାଏ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ବର୍ଷା ଋତୁ ଆରମ୍ଭରେ କିମ୍ବା ବର୍ଷା ଋତୁରେ ଏହା ହୋଇଥାଏ। ଏହା ଏକ ଭୂତାଣୁଜନିତ ରୋଗ। ଏହା ପାଇଁ ଯେଉଁ ଭାଇରସ୍ ଦାୟୀ ତାହା ହେଲା ଆଡିନୋ ଭାଇରସ୍। ଏହା ଭାଇରାଲ ଡିଜିଜ୍ ହୋଇଥିବାରୁ ଶୀଘ୍ର ସ୍ପ୍ରେଡ୍ ହୋଇଥାଏ। ଇନଫେକ୍ଟେଡ୍ ପର୍ସନଙ୍କ ଆଖିର ସିକ୍ରିସନ୍ ଓ ଲେଞ୍ଜେରା ଏବଂ ତା'ର ଲୁହ ଦ୍ୱାରା ନର୍ମାଲ ପର୍ସନକୁ ମଧ୍ୟ ଆଫେକ୍ଟ କରିଥାଏ। ଏଣୁ ଏହା ଏକ କଣ୍ଟାଜିନିୟସ୍ ଡିଜିଜ୍ ଅଟେ। ଏହି ଆଖି ଧରା ରୋଗକୁ ଆମେ ପିଙ୍କ ଆଇ ଡିଜିଜ୍ ମଧ୍ୟ କହିଥାଉ, କାରଣ ଏଥିରେ ଇନଫେକ୍ଟେଡ୍ ପର୍ସନର ଆଖି ପୁରା ଲାଲ ପଡ଼ିଯାଏ। ମେଡ଼ିକାଲ ଟର୍ମରେ ଏହାକୁ ଭାଇରାଲ ଏପିଡେମିକ୍ କଞ୍ଜକ୍ଟିଭାଇଟିସ୍ ମଧ୍ୟ କୁହାଯାଏ। କଞ୍ଜକ୍ଟିଭାଇଟିସ୍ର ଅର୍ଥ ଏହା ଯେ କଞ୍ଜକ୍ଟିଭାର ଇନଫେକ୍ସନ୍ ବା ଇନଫ୍ଲାମେସନ୍ ଅଟେ। କଞ୍ଜକ୍ଟିଭା ହେଉଛି ଆମ ଆଖିର ଯେଉଁ ଦେଖାଯାଉଥିବା ହ୍ୱାଇଟ୍ ପାର୍ଟ ଉପରେ ଥିବା ଏକ ପରଦା ଅଟେ। କଞ୍ଜକ୍ଟିଭାଇଟିସ୍ 3 ପ୍ରକାର ଅଟେ। 1 ନମ୍ବର ହେଲା ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍, ଯାହା ଯେଉଁଥିରେ କଞ୍ଜକ୍ଟିଭାଇଟିସ୍ରେ ଆପଣଙ୍କର ଆଖିରୁ ଅନବରତ ଲୁହ, ଲେଞ୍ଜେରା ଏବଂ ଆଖିପତା ମଧ୍ୟ ମିଶିଯାଏ। କିନ୍ତୁ ସେକେଣ୍ଡ ହେଲା ଭାଇରାଲ କଞ୍ଜକ୍ଟିଭାଇଟିସ୍ ଏବଂ ତୃତୀୟ ହେଉଛି ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍। ଆମେ ଯେଉଁ ବର୍ତ୍ତମାନ ଯେଉଁ ଆଖି ଧରା ରୋଗ ବ୍ୟାପୁଛି ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ଭାଇରାଲ କଞ୍ଜକ୍ଟିଭାଇଟିସ୍। ଭାଇରାଲ କଞ୍ଜକ୍ଟିଭାଇଟିସ୍ରେ କ'ଣ ହୋଇଥାଏ, ଆଖି ଆପଣଙ୍କ ପୁରା ଲାଲ ପଡ଼ିଯିବ, ଲୁହ ବାହାରିବ ଏବଂ ଆଖି ଲାଲ ପଡ଼ିବା ସହିତ ଆଖି ମଧ୍ୟ ଖୁଞ୍ଚି ହୁଏ। ଆଖିରେ ବାଲି ପଡ଼ିଲା ଭଳିଆ ଆପଣଙ୍କୁ ସେନ୍ସେସନ୍ ହେବ ଏବଂ ଆଖିରୁ ପାଣି ଏବଂ ଲେଞ୍ଜେରା ହେବ ତଥା ଆଖିପତା ମଧ୍ୟ ଲାଖି ଯାଇଥାଏ। ଆଖି କୁଣ୍ଡେଇ ହୁଏ ଏବଂ ସୂର୍ଯ୍ୟକିରଣ ବା ଲାଇଟ୍କୁ ଅନେଇଲେ ଆଖିରେ ଭୀଷଣ ପେନ୍ ହୋଇଥାଏ। ଲୋକଙ୍କର ଭ୍ରାନ୍ତ ଧାରଣା ଅଛି ଯେ ଯାହାକୁ ଆଖି ଧରିଛି ତା ଆଖିକୁ ଚାହିଁଲେ ଏହା ସ୍ପ୍ରେଡ୍ ହୋଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। କାରଣ ସଂକ୍ରମିତ ବ୍ୟକ୍ତି ୟୁଜ୍ କରୁଥିବା ତା'ର ରୁମାଲ, କପଡ଼ା ଆଦିକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କ ଆଖିରୁ ବାହାରୁଥିବା ସିକ୍ରିସନ୍ର ସଂସ୍ପର୍ଶରେ ଆସିବା ଦ୍ୱାରା ହିଁ ଏହା ବ୍ୟାପିଥାଏ। ଘରର ଜଣକୁ ଯଦି ଏହି ଆଖି ଧରା ରୋଗ ହେଉଛି, ତେବେ ହୋଲ୍ ମେମ୍ବର ଆଫେକ୍ଟେଡ୍ ହୋଇଥାନ୍ତି ଓ ସଚେତନତା ଅଭାବରୁ ମଧ୍ୟ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଓ ଛୋଟ ପିଲା ଏଥିରେ ଅଧିକ ସଂକ୍ରମିତ ହୋଇଥାନ୍ତି। ଛୋଟ ପିଲାଙ୍କୁ କଞ୍ଜକ୍ଟିଭାଇଟିସ୍ ହେବା ସହିତ ଥଣ୍ଡା, କାଶ, ଜ୍ୱର ମଧ୍ୟ ହୋଇଥାଏ, କାରଣ ସେମାନଙ୍କର ଇମ୍ୟୁନିଟି ପାୱାର ସେତେଟା ଡେଭଲପ୍ ହୋଇନଥାଏ। ତେଣୁ ଏଇମାନଙ୍କୁ ଆମକୁ କ'ଣ କୁହାଯାଏ, ଫେରିଙ୍ଗା କଞ୍ଜକ୍ଟିଭାଇଟିସ୍ ମଧ୍ୟ ଆମେ କହିଥାଉ। ସେକେଣ୍ଡରେ ଆମେ ଦେଖିବା ଯେ ୟାର ସତର୍କତା ଯେଉଁଟା ମୁଖ୍ୟ। ଯଦି ଆମେ ସତର୍କ ରହୁଛନ୍ତି ତାହେଲେ ଆମର ଏ ଆଖି ଧରା ରୋଗ ଠାରୁ ଆମେ ଦୂରରେ ରହିପାରିବା। ତେଣୁ ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତୌଲିଆ, ତକିଆ, ଆଇଡ୍ରପ୍ ବ୍ୟବହାର କରନ୍ତୁ ନାହିଁ। ସମସ୍ତେ ସେପାରେଟ୍ କପଡ଼ା ବ୍ୟବହାର କରନ୍ତୁ। ଏପରିକି ରୋଗୀ ଧରୁଥିବା ମୋବାଇଲକୁ ମଧ୍ୟ ଆପଣ ଧରନ୍ତୁ ନାହିଁ। ପିନ୍ଧୁଥିବା ଚଷମାକୁ ନିୟମିତ ସଫା କରନ୍ତୁ। ପୋଖରୀ ବା ସୁଇମିଂ ପୁଲରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ଯଦି ବ୍ୟବହାର କରୁଛନ୍ତି, ତେବେ ତାକୁ ଯଦି ଆପଣଙ୍କର ବ୍ୟବହାର କମ୍ କରିପାରିବେ ବା ଟୋଟାଲ୍ ଯଦି ବ୍ୟବହାର ନ କରିବେ ସବୁଠାରୁ ଭଲ। ଆଖି ଧରିଲେ ଆପଣଙ୍କର ଚଷମା ବ୍ୟବହାର କରନ୍ତୁ, କଣ୍ଟାକ୍ଟ ଲେନ୍ସ ଯେଉଁମାନେ ବ୍ୟବହାର କରୁଛନ୍ତି, ଏବଂ ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଡିସ୍ପୋଜେବଲ୍ ଟିସ୍ୟୁ ପେପର ଯଦି ବ୍ୟବହାର କରିପାରିବେ ସବୁଠାରୁ ଭଲ ଏବଂ ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଥିବା ବ୍ୟକ୍ତି କିଛି ଦିନ ପାଇଁ ବାହାରକୁ ନ ବାହାରିଲେ ଭଲ। କଳା ଚଷମା ବ୍ୟବହାର କରନ୍ତୁ। ଯେତେ ଆଇସୋଲେସନ୍ରେ ରହିପାରିବେ ସେତେ ଭଲ। ପରିଷ୍କାର ପରିଚ୍ଛନ୍ନତାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ହାତକୁ ପରିଷ୍କାର ରଖନ୍ତୁ। ଅଧିକ ସମୟ ହାତକୁ ଆପଣ ଆଖି ପାଖକୁ ନିଅନ୍ତୁ ନାହିଁ। ଖରା ଓ ଧୂଳିରେ ଏକ୍ସପୋଜ୍ ହୁଅନ୍ତୁ ନାହିଁ। ମୁହଁକୁ ବାରମ୍ବାର ପାଣି
ଛାଟନ୍ତୁ ନାହିଁ। ଶେଷରେ ଆସିଲା ଟ୍ରିଟମେଣ୍ଟ ଏହା ଏକ ସେଲ୍ଫ ଲିମିଟିଂ କଣ୍ଡିସନ୍ ହୋଇଥିବାରୁ ଆପଣ ଟ୍ରିଟମେଣ୍ଟ କରନ୍ତୁ ବା ନ କରନ୍ତୁ ଏହା 5ରୁ 7 ଦିନ ଭିତରେ ଏହା ଭଲ ହୋଇଯାଇଥାଏ। ଯଦି ଆପଣ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତେବେ ଡାକ୍ତରଙ୍କ ପରାମର୍ଶ ବ୍ୟତୀତ ଆପଣ କେବେ ବି ଟ୍ରିଟମେଣ୍ଟ କରନ୍ତୁ ନାହିଁ। କାରଣ ବେଳେବେଳେ କ'ଣ ହୋଇଥାଏ, ସୁପର ରାପିଡ଼ ଆପଣଙ୍କର ସୁପର ଆଡେଡ଼ ବ୍ୟାକ୍ଟେରିଆଲ କଣ୍ଡିସନକୁ ଏହା କମାଇବା ପାଇଁ ଆମେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ନେଇଥାନ୍ତି ବା ଆଣ୍ଟିବାୟୋଟିକ୍ ଆଇ ଡ୍ରପ୍ ୟୁଜ୍ କରିଥାନ୍ତି। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଇନଫେକ୍ସନ୍ ଅଧିକା ହେଉଛି, ତାହେଲେ ଆପଣ ନିକଟସ୍ଥ ଆପଣଙ୍କର ମେଡ଼ିକାଲରେ ଥିବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ଆପଣ ଆଖିରେ ଡ୍ରପ୍ ପକାନ୍ତୁ ବା ମେଡ଼ିସିନ୍ ଖାଆନ୍ତୁ, ଯାହା କରିବା କଥା କରିପାରିବେ। ଶେଷରେ ଏ ରୋଗର ଚିକିତ୍ସା କରିବା ସହିତ ପ୍ରତିରୋଧ କରିବା ନିତାନ୍ତ ଜରୁରୀ ଅଟେ। କାରଣ ପ୍ରତିରୋଧ ନ କରିଲେ ଆମେ ୟାର ସ୍ପ୍ରେଟା ଅଧିକ ଆମେ କରିବା।